ଶ୍ରୀମା ଶ୍ରୀ ଅରବିନ୍ଦ ନମଃ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃବିହାର ଖଣ୍ଡଗିରିର 2026-27 ଶିକ୍ଷାବର୍ଷ ନିମନ୍ତେ ନାମ ଲେଖା ଚାଲୁ ରହିଛି। ଏହି ଶିକ୍ଷା କେନ୍ଦ୍ର ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଦର୍ଶନ ଉପରେ ଆଧାରିତ। ଏହି ଶିକ୍ଷା କେନ୍ଦ୍ରର ଶାନ୍ତ ମନୋରମ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଏହା ସୁନିଶ୍ଚିତ ଅଟେ। ଏହି ଶିକ୍ଷା କେନ୍ଦ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଅଟେ। ନର୍ସରୀ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଶିକ୍ଷାଦାନ କରାଯାଉଛି। ଚତୁର୍ଥ ଶ୍ରେଣୀ ଠାରୁ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରହିବା ପାଇଁ ହଷ୍ଟେଲର ସୁବିଧା ମଧ୍ୟ ରହିଛି। ବିଦ୍ୟାଳୟକୁ ଯିବା ଆସିବା ନିମନ୍ତେ ଗାଡ଼ିର ସୁବିଧା ରହିଛି। ସମସ୍ତ ଶ୍ରେଣୀ ଗୃହରେ CCTV କ୍ୟାମେରା ଲାଗିଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଉପରେ ଓ ଶିକ୍ଷାଦାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଛାତ୍ରଛାତ୍ରୀମାନେ ଖେଳିବା ପାଇଁ ବିସ୍ତୃତ ଖେଳ ପଡ଼ିଆ ରହିଛି। ପାଠାଗାର, ବିଜ୍ଞାନଗାର, କମ୍ପ୍ୟୁଟର ଲ୍ୟାବ୍, ନୃତ୍ୟ, ଅଭିନୟ, ସଙ୍ଗୀତ, ଚିତ୍ରକଳା ଶିକ୍ଷା ବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଏହି ଶିକ୍ଷା ଅନୁଷ୍ଠାନରେ ନର୍ସରୀ ଛାତ୍ରଛାତ୍ରୀମାନେ ସମନ୍ୱିତ ଶିକ୍ଷାଧାରା ମାଧ୍ୟମରେ ଶିକ୍ଷା ଲାଭ କରୁଛନ୍ତି। ଶିକ୍ଷା ଦେବା ନିମନ୍ତେ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାଦ୍ୱାରା କି ବିଦ୍ୟାଳୟର 100% ଫଳାଫଳ ରହିଛି। ପ୍ରତ୍ୟେକ ବର୍ଷ ଦଶମ ଓ ଯୁକ୍ତ 2 ଛାତ୍ରଛାତ୍ରୀମାନେ 90% ଉର୍ଦ୍ଧ୍ୱ ନମ୍ବର ରଖି ପୁରସ୍କୃତ ହେବା ସହିତ ବିଦ୍ୟାଳୟକୁ ଗୌରବାନ୍ୱିତ କରୁଛନ୍ତି। ଏହି ଶିକ୍ଷା ଅନୁଷ୍ଠାନରେ ଶାନ୍ତ ମନୋରମ ପରିବେଶ, ଆଧ୍ୟାତ୍ମିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଅଟେ। ତେବେ ଆସନ୍ତୁ ଉଚିତ ପଦକ୍ଷେପ ନେବା, ନିଜ ଶିଶୁର ଭବିଷ୍ୟତ ଗଢ଼ି ତୋଳିବା। ଶ୍ରୀମା ଶ୍ରୀ ଅରବିନ୍ଦ ନମଃ।